কপার সর্বনিম্ন মূল্য 12,000 টাকা আমার দাবি চাষী একতা জিন্দাবাদ চাষী একতা জিন্দাবাদ চাষী একতা জিন্দাবাদ ইনকলাব জিন্দাবাদ চাষী একতা জিন্দাবাদ চাষী একতা জিন্দাবাদ চাষী একতা জিন্দাবাদ আজি সমগ্র কলাহান্ডি চাষী সমাজ পছুয়া অঞ্চল বিকাশ সংগ্রাম পরিষদ নাঁরে কপার মূল্য 12,000 টাকা ଆଉ ଧାନର ମୂଲ୍ୟ 3,000 ଟଙ୍କା ଆଉ ସମସ୍ତ ଚାଷୀକି ଇନ୍ସୁରାନ୍ସ ଦେବା ପାଇଁ ଆଜି ପ୍ରତିଜ୍ଞାବଦ୍ଧ ଏ ଲଢ଼ାଇ ଆରମ୍ଭ ମାତ୍ର ଆଗାମୀ ଦିନରେ ଭୟଙ୍କର ରୂପରେ କେନ୍ଦ୍ର ସରକାର ବିରୁଦ୍ଧରେ ଲଢ଼ାଇ ହେବ ତେଣୁ ଆମ ସମସ୍ତ ପଛୁଆଞ୍ଚଳ ବିକାଶ ସଂଗ୍ରାମ ପରିଷଦର ସମସ୍ତ ସାଥୀଗଣ ସମସ୍ତ ଚାଷୀମାନଙ୍କୁ ଏକତ୍ରିତ ହେଉଛି କେତେ ଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର କପାର ମୂଲ୍ୟ 12,000 ଟଙ୍କା ନ କରିଛନ୍ତି ଧାନର ମୂଲ୍ୟ 3,000 ଟଙ୍କା ନ କରିଛନ୍ତି ଏ ଲଢ଼ାଇ ଜାରି ରହିବ ଲଢ଼େଇଙ୍ଗେ जीतेंगे इनकलाब जिंदाबाद इनकलाब जिंदाबाद इनकलाब जिंदाबाद चाषी एकता जिंदाबाद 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 আমার দাবি পূরণ হোক আমার দাবি পূরণ হোক আমার দাবি পূরণ হোক আজ এই যে আন্দোলন চালিছে এই আন্দোলন নিমিত্ত মাত্র আগামী দিনের ভয়ঙ্কর রাজনীতি আন্দোলন হব আজ ধানের মূল্য 3,000 টাকা কপার মূল্য 12,000 টাকা দাবিকে নেই পছুয়াঞ্চল বিকাশ সংগ্রাম পরিষদ আজে রাস্তায় ওলাইছে কেন্দ্র সরকারকে আমি কହୁଛୁ নরেন্দ্র মোদী সরকারকে কହୁଛୁ চাষী প্রতি যদি দরদ ଅଛି চাষী প্রতি যদি কিছু করবার ଅଛି তাহলে কপার মূল্য 12,000 টাকা কর নহলে চাষী সমাজ চলি পারিব নাই ধানের মূল্য 3,000 টাকা କରିବାକୁ পড়িব নহলে চাষী সমাজ চলিব নাই তেଣୁ ଆମେ এই যে শিকারে আজ হাজার চাষীকে ধরি কହୁଛୁ যে ଆପଣ যদি চাষী গরিব ଲୋକଙ୍କ ସାଥୀ ଅଛନ୍ତି ଗରିବ ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଛନ୍ତି ଏ ସମଗ୍ର ଭାରତ ବର୍ଷର ଚାଷୀର କଲ୍ୟାଣ କରିବାକୁ ଚାହୁଁଛନ୍ତି ତାହେଲେ ଚାଷୀର ଆର୍ଥିକ ମାନଦଣ୍ଡ ଜୋରଦାର ହେବାକୁ ପଡିବ ଆର୍ଥିକ ମାନଦଣ୍ଡ ନ ପଡ଼ିଲେ ଚାଷୀ ସମାଜ କରିପାରିବ ନାହିଁ ଧାନର ସର୍ବନିମ୍ନ ମୂଲ୍ୟ 3,000 ଟଙ୍କା କପାର ସର୍ବନିମ୍ନ ମୂଲ୍ୟ 12,000 ଟଙ୍କା ଏ ଦାବି ନେଇ ଆଜି ଏସବିଆଇ ବିଜେପି ଭେଳ କରୁଛୁ ଚାଷୀ ଏକତା ଜିନ୍ଦାବାଦ ଚାଷୀ ଏକତା ଜିନ୍ଦାବାଦ ଚାଷୀ ଏକତା ଜିନ୍ଦାବାଦ ଇନକଲାବ ଜିନ୍ଦାବାଦ ଚାଷୀ ଏକତା ଜିନ୍ଦାବାଦ সর্বমূল্য 3,000 টাকা আমার দাবি সর্বনিম্ন মূল্য 12,000 টাকা আমার দাবি ইনসুরেন্স আমার দাবি চাষী একতা জিন্দাবাদ রেট হচ্ছে বিহন রেট হচ্ছে ধান গাইকি রেট হচ্ছে কপা उद्देश्य भी आपने आंदोलन उद्देश्य बेसी गला अधिक हवा 12,000 भल था धान 3,000 भल था शिशु एक दाबी पत्र सदर ब्लक तो देखना आज्ञा मैंने कौन सार 2,000 टଙ୍କା 3,000 टଙ୍କା होगा कपा रेट 4,000 तो भाया दाबी पत्र यहाँ प्रदान करवा आसीचन बहुत हजार लोग आईचन दाबी पत्र यहाँ करवे आपण मैंने जोर सोर सब चाषी गोटे दिन भी टाइम दिए जहाँ गोटे आम देखलु तो कलाहांडी सारा
ঘর ঘর গোটে চাষী আসবা কথা গোটে দিন কাম দাম বন্ধ করে করবি ମୁଁ ରିକ୍ୱେଷ୍ଟ କରୁଛେ ପ୍ରଣାମ କରୁଛେ ଯେ କୌଣସି ଜିନିଷ ଚାଷୀର ସମସ୍ୟା ଅଛି ଘର ଘର କଲା ଆଣି ସାରା ଲୋକ ବାର ଆର ସବୁ ଆନ୍ଦୋଳନ କରା ସବୁ ଜିନିଷ ହେଇପାରସି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେ ଆମେ ଚାଷୀମାନଙ୍କର ଦାବିପତ୍ର ପୂରଣ ପାଇଁ ଆମେ ଆସିଛୁ ମୁଁ ଏଠି ପାଟୁଗୁଳିରୁ ଆଜ୍ଞା ଆମେ ଚାଷୀ କହିଲେ ଆମେ ଆମ ଚାଷୀର ନେଇକି ମା ନେଇକି ବାପା ନେଇକି କିଛି ନାହିଁ ଯାହା ଆମ କେନ୍ଦ୍ର ସରକାର ଓଡ଼ିଶା ସରକାର ଯାହା କରୁଛନ୍ତି ଆମେ ଚାଷୀମାନେ ଯେତେ ଅଛୁ ଆମେ ଚାଷୀ ସବୁ ଆତ୍ମହତ୍ୟା କରି ମରିବା ଛଡ଼ା ଆଉ କିଛି ଆମର ବାଟ ନାହିଁ ଦେଖନ୍ତୁ ଗଲା ବର୍ଷ ଯାହା ହେଲା ଯେ କେତେ ଗଲା ବର୍ଷରୁ ଯେତେ ପରିମାଣରେ ଖତ ସାର ବଢ଼ିଯାଇଛି କହିଲେ ନ ସରେ କିନ୍ତୁ ଆମେ ସେତେ ଖର୍ଚ୍ଚାନ୍ତ ହେଇକରି ଚାଷବାସ କରି ଆମେ ତାକୁ ବିକ୍ରି ବଟା ଗଲା ବିଲେ ଆମେ କପାର ସର୍ବନିମ୍ନ 6,000 ଟଙ୍କା ଏବେ ବର୍ତ୍ତମାନ ସରକାର କରିଛନ୍ତି ତାହେଲେ ଆମର କିଛି ଲାଭ ନାହିଁ ଯେହେତୁ ଆମେ କପାରେ ଯେତେ ଖଟୁଛୁ ଆମେ ଆମର ଘରର ନିଜର ପୁଅ ଝିଅମାନଙ୍କୁ ଆମେ ସେମିତି ସେବା କରିପାରୁନାହିଁ କିନ୍ତୁ ଆମେ କପାକୁ ସେମିତି ଆମେ ସେବା କରୁଛୁ ତ ଆମେ ଯଦି କପାର ଯଦି ଠିକ୍ ମୂଲ୍ୟ ପାଇବୁ ନାହିଁ କିମ୍ବା ଧାନର ଉଚିତ ମୂଲ୍ୟ ପାଇବୁ ନାହିଁ ତାହେଲେ ଆମେ ଚାଷୀକୁ ଉପରକୁ ଉଠିବୁ କେମିତି ଆମେ ହେଉଛୁ ସଂସାରର ମେରୁଦଣ୍ଡ କିନ୍ତୁ ଆମ ଉପରେ ଯେତେ ସରକାରୀ କର୍ମଚାରୀମାନେ ଅଛନ୍ତି ବଡ଼ ବଡ଼ ରାଜନେତା ଅଛନ୍ତି ସମସ୍ତେ କହୁଛନ୍ତି ଆମେ କିନ୍ତୁ ଆମେ ସବୁଠୁ ବଡ଼ କଥା ହେଲା ଆମେ ଚାଷୀ ଆମ ଉପରେ ସବୁ ରହିଲା ଯଦି ଆମେ ଚାଷକୁ ବିକ୍ରି ନ କରିବୁ ତାହେଲେ ଚାଷୀ ଯଦି ତାର ଶସ୍ୟ କିମ୍ବା ପନିପରିବା ବିକ୍ରି ଯଦି ନ କରିବ ତାହେଲେ ସରକାର ଆଣି କେଉଁଠୁ ଦେବ ସେମାନଙ୍କୁ ଏତିକି ମୁଁ କହି ମୁଁ ବକ୍ତବ୍ୟ ବନ୍ଦ କରୁଛି ହିତ ପାଇଁ ଲଢୁଛି ମୋର ସାଥୀ ବଦ୍ରିନାରାୟଣ ପଟ୍ଟନାୟକ ଅନୁରୋଧ କରୁଛି ସେ ମଧ୍ୟ ମଞ୍ଚକୁ ଆସନ୍ତୁ ପୂର୍ବତନ ଚେୟାରମ୍ୟାନ ଯିଏ ତାଙ୍କ ସମୟରେ ଭବାନୀପାଟଣାର ବହୁତ ଉନ୍ନତିକରଣ କରିଥିଲେ ପ୍ରେମଚନ୍ଦନ ପାଣିଗ୍ରାହୀଙ୍କୁ ମଧ୍ୟ ଅନୁରୋଧ କରୁଛି ସେ ମଧ୍ୟ ମଞ୍ଚକୁ ଆସନ୍ତୁ ଯିଏ ଆମକୁ ପ୍ରଥମରେ ସାହାଯ୍ୟ କରୁଛନ୍ତି ପ୍ରଥମରୁ ଲଢୁଆ କରୁଛନ୍ତି ମୋର ବଡ଼ ଭାଇ ଏ ମାଟି ସୁସନ୍ତାନ ଦାମୋଦର ବେହେରାକୁ ଅନୁରୋଧ କରୁଛି ସେ ମଧ୍ୟ ମଞ୍ଚକୁ ଆସନ୍ତୁ ଆଉ ଆମ ପଛୁଆ ଅଞ୍ଚଳ ବିକାଶ ସଂଗ୍ରାମ ପରିଷଦର ସେପୁର ସରପଞ୍ଚ ଆଜ୍ଞା ପାଣିଆପର ପଞ୍ଚ ସେ ମଧ୍ୟ ଆସନ୍ତୁ ସଞ୍ଜୟ ବାବୁ କେନ୍ଦ୍ର ଅଛ ଇଲେକା ଆସ ଯଶ ବାବୁ ଆସ ଆଉ ଆଜ୍ଞା ଆପଣମାନେ ଆସନ୍ତୁ ଦମା ବେହେରା ଆଜ୍ଞା ଆସନ୍ତୁ ଆମର ଦାଦା ବୈଠାରୁ ଆଜ୍ଞା ମଧ୍ୟ ଆସନ୍ତୁ ଅନେକ ଲୋକ ସମସ୍ତେ ବସି ଯାଆନ୍ତୁ ଅନେକ ଲୋକ ଆସିବାର ଅଛି ଧୀରେ ଧୀରେ ମିଟିଂ ଆରମ୍ଭ ହେଇଯିବ ଚଲ ବସ ଚାଷୀ ଏକତା ଜିନ୍ଦାବାଦ ଚାଷୀ ଏକତା ଜିନ୍ଦାବାଦ